ଗୀତସଂହିତା 53 ଅଧ୍ୟାୟ ଏବଂ 1ରୁ 6 ପଦ। କବଳେ ନିର୍ବୋଧଗଣ ଭାବନ୍ତି, ପରମେଶ୍ୱର ନାହାନ୍ତି। ସମାନେ ଦୁର୍ନୀତିଗ୍ରସ୍ତ ଓ ସମାନଙ୍କେର କୁକର୍ମଗୁଡ଼ିକ ଭୟଙ୍କର ଓ ସମାନଙ୍କେ ମଧରୁ କହେ ଭଲ କାମ କରନ୍ତି ନାହିଁ। ପରମେଶ୍ୱର ସ୍ୱର୍ଗରୁ ସମସ୍ତ ମନୁଷ୍ୟ ସମାଜକୁ ନିରୀକ୍ଷଣ କରନ୍ତି। ସେ ଲକ୍ଷ୍ୟ କରନ୍ତି, ୟଦି କହେ ଜ୍ଞାନୀ ବ୍ୟକ୍ତି ପରମେଶ୍ୱରଙ୍କୁ ଅନ୍ୱେଷଣ କରେ। ସମାନଙ୍କେର ପ୍ରତ୍ୟେକକ ଲେକ ପରମେଶ୍ୱରଙ୍କଠାରୁ ବିମୁଖ ହୋଇଛନ୍ତି। ସେ ସମସ୍ତେ ଅଶୁଚି ହୋଇଅଛନ୍ତି। କେଣସି ଲେକ ସମାନଙ୍କେ ମଧରୁ ସୁକର୍ମ କରିନାହାନ୍ତି। ନା, ଜଣେ କହେ ନାହିଁ। ପରମେଶ୍ୱର କହନ୍ତି, ଦୁଷ୍ଟମାନେ କିଛି ବୁଝନ୍ତି ନାହିଁ। ଅଧର୍ମାଚାରୀମାନେ ଖାଦ୍ୟଗ୍ରାସ କଲା ପରି ମା ଲେକମାନଙ୍କୁ ଗ୍ରାସ କରୁଛନ୍ତି ଏବଂ ସମାନେ ମାତେ ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ସହେ ଅଧର୍ମାଚାରୀ ଲେକମାନେ ଭୟଭୀତ ହବେ। ଏପରି ସମାନେ ପୂର୍ବରୁ କବେ ଭୟଭୀତ ହୋଇନଥିବେ। ଇସ୍ରାଏଲ, ସହେ ଦୁଷ୍ଟ ଲେକମାନେ ତୁମ୍ଭକୁ ଆକ୍ରମଣ କରନ୍ତି। କିନ୍ତୁ ପରମେଶ୍ୱର ସମାନଙ୍କେ ପରିତ୍ୟାଗ କରିଛନ୍ତି। ତୁମ୍ଭମାନେ ସମାନଙ୍କେ ପରାସ୍ତ କରିବ ଏବଂ ପରମେଶ୍ୱର ସମାନଙ୍କେର ଅସ୍ଥିସବୁ ଛିନ୍ନ ଭିନ୍ନ କରି ପକାଇବେ। ମୁଁ ଇଚ୍ଛା କରେ, ସହେ ବିଜୟ ସିୟୋନ ପର୍ବତରୁ ଇସ୍ରାଏଲକୁ ଆସନ୍ତା। ଯେତେବେଳେ ପରମେଶ୍ୱର ଆପଣା ଲେକମାନଙ୍କୁ ପୁଣି ଥରେ ବନ୍ଦୀତ୍ୱରୁ ଆଣିବେ, ସେତେବେଳେ ୟାକୁବ ଆନନ୍ଦିତ ହବେ ଏବଂ ଇସ୍ରାଏଲ ଉଲ୍ଲସିତ ହବେ। ଗୀତସଂହିତା 53 ଅଧ୍ୟାୟ ଏବଂ 1ରୁ 6 ପଦ।